ଆପଣ ୱାର୍ଡ଼ ମେମ୍ବର, ସରପଞ୍ଚ, ଆପଣ ସମିତି ସଭ୍ୟ, ଆପଣଙ୍କ ଅଞ୍ଚଳରେ କ'ଣ ଅଛନ୍ତି? ଯଦି ଏହି ପଦବୀରେ ଅଛନ୍ତି ତାହେଲେ ଗୋଟେ କଥା ଧ୍ୟାନ ଦିଅନ୍ତୁ, ଆପଣଙ୍କ ଅଞ୍ଚଳରେ ଯଦି କେହି ଚୋରି କରନ୍ତି ତାହେଲେ ଆପଣଙ୍କ ଅଞ୍ଚଳର ସମସ୍ତେ ମିଶି ତାକୁ ଭରଣା ଦିଅନ୍ତୁ। ତାକୁ ଏକୁଟିଆ କାହିଁକି ଛାଡ଼ି ଦିଅନ୍ତି? ଗୋଟେ ପଞ୍ଚାୟତରେ ଯଦି ଚୋରି ହେଲା ସମସ୍ତେ ଟଙ୍କାଟିଏ ଲେଖାଏଁ କଲେକ୍ସନ୍ କରିକି ତାକୁ ସାହାଯ୍ୟ କରନ୍ତୁ, ତା ଭରଣା ଜିନିଷ ପାଇଯାଉ, ଦେଖିବେ ଚୋରି ବନ୍ଦ ହେଇଯିବ। ଯଦି ଆପଣଙ୍କ ଅଞ୍ଚଳରେ ବାହାର ରୋହିଙ୍ଗ୍ୟା ମୁସଲମାନ କେହି ଯଦି ଆସୁଛନ୍ତି, ହଁ ସେମାନେ ସେ ଫେରିବାଲା ଯେଉଁମାନଙ୍କୁ କି ଆପଣଙ୍କ ଘର ଲୋକେ ବହୁତ ବିଶ୍ୱାସ କରିକି ଜିନିଷ କିଣିଥାନ୍ତି, ସେମାନେ ହିଁ ଆଇ ଥିଙ୍କ ମୋ ହିସାବରେ ଡ୍ରଗ୍ସ ୟା ଗଞ୍ଜେଇ ବେପାର ୟା ଯେତିକି ବି ଖରାପ କାମ ହେଉଛି ସେମାନେ ହିଁ ଲିପ୍ତ ଥାନ୍ତି ବୋଲି ମୁଁ 90% ସିଓର ହେବି। ତ ଆପଣ ଆପଣଙ୍କ ଅଞ୍ଚଳକୁ ନିଜ ଯୋଜନାରେ ସୁଧାରି ଦିଅନ୍ତୁ ନା, ଦେଖିବେ କାହା ଘରେ ଆଉ ତାଲା ପଡ଼ିବନି।